କର୍ଣ୍ଣାଟକରେ କଂଗ୍ରେସର ବିରାଟ ବିଜୟ ପରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ସରଗରମ ଚର୍ଚ୍ଚା। ଏହାରି ଭିତରେ ରବିବାର ଅପରାହ୍ନରେ ବିଜେ କଂଗ୍ରେସ ବିଧାୟକ ଦଳର ଏକ ବୈଠକ ହୋଇସାରିଛି। ମେ 18 ତାରିଖରେ ଶପଥ ପାଠୋତ୍ସବ ହେବାର ପ୍ରାୟ ସମ୍ଭାବନା ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଏଯାଏଁ ଘୋଷଣା କରିନି କଂଗ୍ରେସ। କିନ୍ତୁ କଂଗ୍ରେସ ଲେଜିସ୍ଲେଚର ପାର୍ଟି ବା ସିଏଲ୍ପି ପକ୍ଷରୁ ଏକ ଧାଡ଼ିକିଆ ରେଜୁଲେସନ୍ କେନ୍ଦ୍ରୀୟ କମିଟି ପାଖକୁ ପଠାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଅଧ୍ୟକ୍ଷ ହିଁ ନିଷ୍ପତ୍ତି ନେବେ ଯେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ। ଫଳରେ ନିଷ୍ପତ୍ତିର ମୋଡ଼ କୁଆଡ଼କୁ ଯିବ ସେ ନେଇ ଆହୁରି ସସ୍ପେନ୍ସ ବଢ଼ିଯାଇଛି। କାରଣ ଏବେ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡ୍ଗେ, ଆଉ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦର ଚାବିକାଠି ତାଙ୍କରି ହାତରେ। ତାଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି କଂଗ୍ରେସ ବିଧାୟକ ଦଳ ପକ୍ଷରୁ ରେଜୁଲେସନ୍ ପଠାଯାଇଛି। ଆଉ ବିଶେଷ ରିପୋର୍ଟ ଅନୁସାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କାଙ୍କ ସମେତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍ଗେ ଏବଂ ବହୁ ବରିଷ୍ଠ ଦଳୀୟ ନେତା ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ଏପରିକି ସେହିପରି ଏକ ମେଗା ଇଭେଣ୍ଟ କରିବା ଲକ୍ଷ୍ୟରେ ବିପକ୍ଷ ଦଳ ସମେତ ଉପାରେ ରହିଥିବା ଅନ୍ୟ ସହଯୋଗୀ ଦଳଙ୍କୁ ମଧ୍ୟ କଂଗ୍ରେସ ନିମନ୍ତ୍ରଣ କରିବାର ଯୋଜନା ରଖିଛି। ସେପଟେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଦାବିଦାରଙ୍କ ମଧ୍ୟରେ ସିଦ୍ଧରମୟଙ୍କ ପଲ୍ଲା ଭାରି ରହିଛି ବୋଲି ମୋବାଇଲ୍ ନ୍ୟୁଜ୍ ଟିମ୍ ପୂର୍ବରୁ ଆକଳନ କରିସାରିଛି। ତେବେ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ବାଛିବେ ମଲ୍ଲିକାର୍ଜୁନ ତାକୁ ନେଇ ନିଜେ ବି ସନ୍ଦିହାନ। କାରଣ ଦୀର୍ଘ 3 ଦଶନ୍ଧି ଧରି ସିଦ୍ଧରମୟଙ୍କ ସହିତ ତାଙ୍କର ଅହିନକୂଳ ସମ୍ପର୍କ, ଆସନ୍ତୁ ଜାଣିବା ଉଭୟଙ୍କ ମଧ୍ୟରେ କେମିତି ଥିଲା ଶତ୍ରୁତା। ମଲ୍ଲିକାର୍ଜୁନ ଖଡ୍ଗେ 90 ମସିହାର ଶେଷ ବେଳକୁ କର୍ଣ୍ଣାଟକ କଂଗ୍ରେସରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ପ୍ରମୁଖ ଦାବିଦାର ଥିଲେ, କିନ୍ତୁ ଅନେକ ଥର ତାଙ୍କୁ ସୁଯୋଗ ହାତଛଡ଼ା କରିବାକୁ ପଡ଼ିଛି। ପ୍ରାରମ୍ଭରେ ଧରମସିଂଙ୍କ ପାଇଁ ଖଡ୍ଗେଙ୍କ ମୁଖ୍ୟମନ୍ତ୍ରୀ ଆଶା ସ୍ୱପ୍ନରେ ହିଁ ରହିଯାଇଥିଲା, କିନ୍ତୁ ପରେ ଖଡ୍ଗେଙ୍କ ପାଇଁ ଦୁଃସ୍ୱପ୍ନ ପାଲଟି ଯାଇଥିଲେ ସିଦ୍ଧରମୟା। 2006 ଅଳ୍ପ ଭୋଟ୍ ବ୍ୟବଧାନରେ ନିର୍ବାଚନ ଜିତିଥିଲେ ସିଦ୍ଧରମୟା, ସେହି ସମୟରେ ବିରୋଧୀ ଦଳ ନେତା ଥାନ୍ତି ମଲ୍ଲିକାର୍ଜୁନ ଖଡ୍ଗେ। କିନ୍ତୁ ସିଦ୍ଧରମୟା କଂଗ୍ରେସ ମୁଖିଆଙ୍କୁ ସିଧାସଳଖ ଖବର ପଠାଇଲେ ଯେ ତାଙ୍କୁ ବିରୋଧୀ ଦଳ ନେତା ନକଲେ ସେ ଘରୁ ବାହାରିବେନି, ଆଉ ହାଇକମାଣ୍ଡ ବି ସିଦ୍ଧରମୟାଙ୍କ କଥା ରଖି ଖଡ୍ଗେଙ୍କୁ ପଦରୁ ଓହରି ଯିବାକୁ କହିଥିଲେ। ଏପରିକି କଂଗ୍ରେସ ଯେତେବେଳେ ନିର୍ବାଚନ ଜିତି ସରକାର ଗଢ଼ିବାକୁ ଯାଉଥିଲା ସେତେବେଳେ ବି ଖଡ୍ଗେ ଓ ସିଦ୍ଧରମୟା ମୁହାଁମୁହିଁ ହୋଇଥିଲେ ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଧାୟକ ଦଳ ନେତା ବାଛିବା ପାଇଁ ଅନୁଷ୍ଠିତ ନିର୍ବାଚନରେ। ଖଡ୍ଗେଙ୍କୁ ବିପୁଳ ବ୍ୟବଧାନରେ ପରାଜିତ କରିଥିଲେ ସିଦ୍ଧରମୟା, ଆଉ ନିଜେ ସାଜିଥିଲେ ମୁଖ୍ୟମନ୍ତ୍ରୀ। ପୁଣି ଥରେ ଖଡ୍ଗେଙ୍କ ସ୍ୱପ୍ନ ସିଦ୍ଧରମୟା ଭାଙ୍ଗି ଦେଇଥିଲେ। ଖାଲି ସେତିକି ନୁହେଁ, 2009 ଲୋକସଭା ନିର୍ବାଚନ ବେଳକୁ ସମସ୍ତ କଳବଳ କୌଶଳ ଲଗାଇ ମଲ୍ଲିକାର୍ଜୁନ ଖଡ୍ଗେଙ୍କୁ ଲୋକସଭା ପ୍ରାର୍ଥୀ କରି କେନ୍ଦ୍ରୀୟ ରାଜନୀତିକୁ ପଠାଇ ଦେଇଥିଲେ ସିଦ୍ଧରମୟା, ଯାହାଫଳରେ ତାଙ୍କର ମୁଖ୍ୟମନ୍ତ୍ରୀ ହେବା ବାଟରେ କେହି ବାଧକ ସାଜିବେନି। ସେପରି 2019 ଲୋକସଭା ନିର୍ବାଚନରେ ସିଦ୍ଧରମୟା ଗୋଷ୍ଠୀ ଲାଗିପଡ଼ି ମଲ୍ଲିକାର୍ଜୁନଙ୍କୁ ହରାଇ ଦେଇଥିଲେ। ମଲ୍ଲିକାର୍ଜୁନଙ୍କ ଅନୁଗତ ଇକବାଲ ଅହମ୍ମଦ ସାରାଦାଗେ ଓ ବାବୁ ରାଓ ଚିଞ୍ଚନ ସୁରଙ୍କୁ ସିଦ୍ଧରମୟା ଗୋଷ୍ଠୀ ସିଧାସଳଖ ଟାର୍ଗେଟ୍ କରିଥିଲେ। ଏପରିକି ଖଡ୍ଗେଙ୍କ ଅନୁଗତ ଉମେଶ ଯାଦବଙ୍କୁ ତାଙ୍କ ବିରୋଧରେ ଷ୍ଟାଣ୍ଡ କରାଇବା ସହିତ JDS ଭୋଟ୍ କେମିତି କଂଗ୍ରେସ ଖାତାକୁ ନଯିବ ସେ ନେଇ ପୁରା ଯୋଜନା କରିଥିଲେ ସିଦ୍ଧରମୟା, ଆଉ ସେଥିରେ ସଫଳ ମଧ୍ୟ ହୋଇଥିଲେ। ଅନ୍ୟପକ୍ଷରେ 2022 ରାଜ୍ୟରେ ନିଜ ଦବଦବା ଦେଖାଇବା ପାଇଁ ଦଳର 15 ଜଣ ବରିଷ୍ଠ ବିଧାୟକଙ୍କୁ ଦିଲ୍ଲୀ ଡକାଇ ମିଟିଂ କରିଥିଲେ ଖଡ୍ଗେ। ଏପରିକି କର୍ଣ୍ଣାଟକରେ ମଧ୍ୟ ନିର୍ବାଚନ ପୂର୍ବରୁ ଖଡ୍ଗେ ଏକ ବୈଠକ କରିଥିଲେ, ଯେଉଁଥିରେ ବରିଷ୍ଠ ନେତା DK ଶିବକୁମାର, ଜି ପରମେଶ୍ୱର, ରାମଲିଙ୍ଗା ରେଡ୍ଡି, ଦିନେଶ ଗୁଣ୍ଡୁରାଓଙ୍କ ସମେତ ସିଦ୍ଧରମୟା ବି ଉପସ୍ଥିତ ଥିଲେ। ଏବେ ପ୍ରଶ୍ନ ଉଠୁଛି, କାହାକୁ ମୁଖ୍ୟମନ୍ତ୍ରୀ ବାଛିବେ ମଲ୍ଲିକାର୍ଜୁନ? ଦଳୀୟ ସ୍ୱାର୍ଥକୁ ନଜରରେ ରଖି ସିଦ୍ଧରମୟାଙ୍କ ସହ ଅତୀତରେ ଥିବା ଶତ୍ରୁତାକୁ ଖଡ୍ଗେ ଭୁଲିଯିବେ ନା ଗୃହ ଶତ୍ରୁଙ୍କୁ ଉଚିତ ପାନେ ଦେବେ ତା ସମୟ କହିବ। କଂଗ୍ରେସ ବିଧାୟକ ଦଳ ବୈଠକ ପରେ ପାଖାପାଖି 78 ଜଣ ବିଧାୟକଙ୍କ ସିଦ୍ଧରମୟାଙ୍କ ପ୍ରତି ସମର୍ଥନ ଥିବା ଜଣାପଡ଼ିଛି। ତେବେ ଏମିତି ବି ହୋଇପାରେ, ଯଦି ସିଦ୍ଧରମୟା ମୁଖ୍ୟମନ୍ତ୍ରୀ ହୁଅନ୍ତି ତେବେ କଂଗ୍ରେସ ଦଳ 3 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେମାନେ ହେଉଛନ୍ତି ଭୋକାଲିକା ସମ୍ପ୍ରଦାୟର DK ଶିବକୁମାର, ଲିଙ୍ଗାୟତ ସମ୍ପ୍ରଦାୟର MP ପାଟିଲ ଓ ଦଳିତ ସମ୍ପ୍ରଦାୟର ଜି ପରମେଶ୍ୱର। ଏମିତିକି କେବଳ DK ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବାର ମଧ୍ୟ ଢେର ସମ୍ଭାବନା ରହିଛି। ଆଉ କେତେକ ବିଶେଷ ଆକଳନ ଅନୁସାରେ କଂଗ୍ରେସ ଦଳ ହୁଏତ ଏକ ନୂଆ ଉପାୟ ଆପଣାଇପାରେ। ରୋଟେସନାଲ ପଲିସି ଅନୁସାରେ ସିଦ୍ଧରମୟା ଓ ଶିବକୁମାରଙ୍କୁ 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଦିଆଯାଇପାରେ। ତେବେ ଏହି କ୍ଷେତ୍ରରେ ପ୍ରଥମେ କାହାକୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବ ତାକୁ ନେଇ ବି ଚର୍ଚ୍ଚା ଜୋର। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍, 24x7।